ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ସଂକ୍ରମଣ କମିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାକୁ ନେଇ ସାଧାରଣରେ ଆଶ୍ୱସ୍ତି ପ୍ରକାଶ ପାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମାତ୍ର 36 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ସହରର ଅଙ୍ଗାରଗଢ଼ିଆରୁ 4 ଜଣ, ଗୋପାଳଗାଁରୁ 3 ଜଣ ଓ ଏଡିଏମ୍ ଛକରୁ 2 ଜଣ ସମେତ ବାରବାଟୀ, ଆଇଟିଆଇ ଛକ, ମାଣିଖମ୍, ମାନସିଂ ବଜାର, ପଢୁଆପଦା ଓ ସହଦେବଖୁଣ୍ଟା ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। ଦିଗକରେ ବାଲେଶ୍ୱର ପୌରାଞ୍ଚଳରେ ମୋଟ 15 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବାହାନଗା ବ୍ଲକରୁ 10 ଜଣ, ବସ୍ତା ବ୍ଲକରୁ 1 ଜଣ, ଔପଦା ବ୍ଲକରୁ 3 ଜଣ, ଖଇରା ବ୍ଲକରୁ 1 ଜଣ ଓ ସଦର ବ୍ଲକରୁ 4 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ନୂଆ ସଂକ୍ରମିତ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା କୁହାଯାଇଛି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 38,091 ପହଞ୍ଚିଥିବା ବେଳେ ଏବେ ସୁଦ୍ଧା 36,962 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସରକାରୀ ଭାବେ କୁହାଯାଇଛି। ଏବେ ସକ୍ରିୟ ଥିବା 932 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 848 ଜଣ ଗୃହ ସଙ୍ଗରୋଧରେ ଏବଂ 77 ଜଣ କୋଭିଡ୍ ଡାକ୍ତରଖାନା ଓ କୋଭିଡ୍ ଯତ୍ନ କେନ୍ଦ୍ରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ 48 ବର୍ଷର ଜଣେ ପୁରୁଷ ଏବଂ 35 ବର୍ଷର ଜଣେ ମହିଳାଙ୍କୁ ମିଶାଇ ମୋଟ 2 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘୋଷଣା କରାଯାଇଥିବା ବେଳେ ଜିଲ୍ଲାରେ ଏବେ କରୋନା ଜନିତ ମୃତ୍ୟୁ ସଂଖ୍ୟା 192 ସ୍ଥିର ରହିଥିବା ସରକାରୀ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ବାଲେଶ୍ୱରରେ ସାମୂହିକ ଟିକାକରଣ ତ୍ୱରାନ୍ୱିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଅଗଷ୍ଟ ମାସରେ ଏହି ଅଭିଯାନ ଆହୁରି କ୍ରିୟାଶୀଳ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ଏହି କ୍ରମରେ ଅଗଷ୍ଟ 2 ଓ 3 ତାରିଖରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର 10,250 ଜଣ ଓ 18-44 ବର୍ଷ ବର୍ଗର 7,100 ଜଣ ବ୍ୟକ୍ତି ଟିକା ପ୍ରଦାନ ନେଇ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସମଗ୍ର ଜିଲ୍ଲାରେ ମୋଟ 108 ଟିକା ପ୍ରଦାନ କେନ୍ଦ୍ର ସ୍ଥାପନ କରାଯାଇଛି। ଏହା ସହିତ ଅଗଷ୍ଟ 4 ତାରିଖରେ ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ପୂର୍ବରୁ ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ସାମ୍ବାଦିକମାନଙ୍କୁ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଏବେ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ମୋଟ 8,27,541 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 5,81,400 ଜଣ ପ୍ରଥମ ଡୋଜ୍ ଓ 2,46,141 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇ ସାରିଥିବା ଜଣାପଡ଼ିଛି।